ବର୍ତ୍ତମାନର 10ଟି ମୁଖ୍ୟ ଖବର। ଆଜି ଶ୍ରୀକ୍ଷେତ୍ରରେ ପାଳନ ହେବ ପବିତ୍ର ହେରା ପଞ୍ଚମୀ। ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଭାଙ୍ଗିବାର ନୀତି ରହିଛି। ରଥଯାତ୍ରାରେ ସାଥିରେ ନେଇ ନଥିବାରୁ ରଥ ଭାଙ୍ଗିବେ ମା ଲକ୍ଷ୍ମୀ। ଅନ୍ୟପଟେ ମାଉସୀ ମା ମନ୍ଦିରରେ ଅବଢ଼ା ବାହାରିବା ପରେ ଭକ୍ତମାନେ ଆନନ୍ଦରେ ଖାଉଛନ୍ତି। ସଂସଦର ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହା ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ। ସରକାରଙ୍କୁ ଘେରିବାକୁ ବିରୋଧୀ ଦଳ ବିଭିନ୍ନ ପ୍ରସ୍ତୁତି କରିଥିବା ସୂଚନା ମିଳିଛି। ନିଟ୍ ୟୁଜି ପେପର ଲିକ୍, ଅଯୋଧ୍ୟା ରାମ ମନ୍ଦିର ଦାନ ବିବାଦ ଉଠିପାରେ ବୋଲି ଚର୍ଚ୍ଚା ହେଉଛି। ମୌସୁମୀ ଅଧିବେଶନରେ ପାଞ୍ଚଟି ବିଲ୍ ଆଣିବେ ସରକାର। 18ତମ ସଂସଦ ଅଧିବେଶନରେ ପାଞ୍ଚଟି ବିଲ୍ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ସିଲ୍ ହୋଇଛି ଏକ ଘରୋଇ ଓଡ଼ିଆ ଆଞ୍ଚଳିକ ଗଣମାଧ୍ୟମ ସଂସ୍ଥା ଅଫିସ। ଭୁବନେଶ୍ୱର ସ୍ଥିତ ମୁଖ୍ୟାଳୟକୁ ସିଲ୍ କରିଛି କ୍ୟାପିଟାଲ ଥାନା ପୋଲିସ। 6 ଘଣ୍ଟାର ରେଡ୍ ପରେ ଚୌମୁଦ ଦେଇ ସିଲ୍ କରିଛି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ ହୋଇଛି ଗଣମାଧ୍ୟମ ସଂସ୍ଥାର ଅଫିସ। କଟକ ଗଣେଶଘାଟ ନିକଟ କାଠଯୋଡ଼ି ନଦୀ ମଝି ଟାୱାର ଉପରୁ ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ସେ ପ୍ରାୟ 2 ଘଣ୍ଟା ଧରି ଟାୱାର ଉପରେ ଫସି ରହିଥିଲେ। ଉଦ୍ଧାର ପରେ ପରିବାର ସଦସ୍ୟଙ୍କ ଜିମା ଦେଇଛି ଅଗ୍ନିଶମ ବାହିନୀ। ତେବେ ସେ କେମିତି ଟାୱାର ଉପରେ ଫସିଥିଲେ, ତାହା ସ୍ପଷ୍ଟ ହୋଇନି। ଏପଟେ ଝାରସୁଗୁଡ଼ା ବେଲପାହାଡ଼ ରେଲୱେ ଫାଟକ ନିକଟରେ ଥିବା ଏଟିଏମ୍ରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ରୁ ଏସ୍ବିଆଇ ଏଟିଏମ୍ରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ବରିଷ୍ଠ ନେତା ବିକ୍ରମ କେଶରୀ ଆରୁଖ ବିଜେପିରେ ମିଶିବା ନେଇ ଜୋର ଚର୍ଚ୍ଚା ଧରିଛି। ବିକ୍ରମ ଆରୁଖ ଏକ ଭିଡିଓ ଜାରି କରି ଏହାକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ ବିଜେପି ରାଜ୍ୟ ସଭାପତିଙ୍କ ବଡ଼ ବୟାନ ଦେଇ କହିଛନ୍ତି ଯେ ସମସ୍ତଙ୍କ ପାଇଁ ଦଳର ଦ୍ୱାର ଖୋଲା ଅଛି। ଗଞ୍ଜାମ ଜିଲ୍ଲା ସହିତ ସବୁ ଜାଗାରେ ଶକ୍ତି ବୃଦ୍ଧି ପାଇଁ ଚେଷ୍ଟା କରାଯାଉଛି। କଟକ ଚାନ୍ଦବାଲି ରାସ୍ତା କୁସୁନପୁରଠା ନିକଟରେ ମାଛ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକ୍କୁ ଧକ୍କା ଦେଇଥିଲା ମାଛ ବୋଝେଇ ଟ୍ରକ୍। ଫଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିବା ସମୟରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ନିଶ୍ଚିନ୍ତ କୋଇଲି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ପେନ୍ ଚମତ୍କାର ପ୍ରଦର୍ଶିତ ସହିତ ଫିଫା ବିଶ୍ୱକପ୍ 2026 ଟ୍ରଫି ଜିତିଥିଲା। ରବିବାର 19 ଜୁଲାଇରେ ନ୍ୟୁ ଜର୍ସିର ମେଟ୍ ଲାଇଫ୍ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲରେ ସ୍ପେନ୍ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନାକୁ 1-0ରେ ଗୋଲ ପରାସ୍ତ କରିଥିଲା। ନିର୍ଦ୍ଧାରିତ ସମୟରେ କୌଣସି ଦଳ ଗୋଲ କରିପାରି ନଥିଲା ଏବଂ ସ୍କୋର 0ରେ ରହିଥିଲା। ଏପରି ପରିସ୍ଥିତିରେ ମ୍ୟାଚ୍ ଅତିରିକ୍ତ ସମୟରେ ଯାଇଥିଲା, ଯେଉଁଠାରେ ସ୍ପେନ୍ ଦଳ ବିଜୟୀ ହୋଇଥିଲେ। ଐତିହାସିକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଇଂଲଣ୍ଡ ବିପକ୍ଷ ଅନ୍ତିମ ଦିନିକିଆରେ ରୋହିତ ଶର୍ମାଙ୍କ ଶତକ କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତିଛି। 84 ବଲରେ 34ତମ ଦିନିକିଆ ଶତକ ପୂରଣ କରିଛନ୍ତି ରୋହିତ। ପ୍ରଥମ ଭାରତୀୟ ଭାବେ ଲର୍ଡସରେ ଶତକ ହାସଲ କରିଛନ୍ତି ରୋହିତ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ କିଛି ଅଞ୍ଚଳରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଜୁଲାଇ 20ରୁ 21 ତାରିଖ ମଧ୍ୟରେ ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ସିଦ୍ଧି ଓଡ଼ିଆ ନ୍ୟୁଜ୍।